ରାଜନଗର ବ୍ଲକର ଅନତି ଦୂରରେ ଥିବା ରିଘାଗଡ଼ ଗାଁରେ ପୂଜା ପାଉଛନ୍ତି ଶ୍ରୀଜଗନ୍ନାଥ। ଶସ୍ୟ ଶ୍ୟାମଳା ଏକ ସୁନ୍ଦର ଗ୍ରାମ ପରିବେଶ ମଧ୍ୟରେ ମନ୍ଦିରଟି ଶୋଭା ପାଉଛି। ମନ୍ଦିରଟି ସେତେ ପ୍ରାଚୀନ ନହେଲେ ମଧ୍ୟ ତାର ମହିମା ଅଲୌକିକ। ଜନଶ୍ରୁତିରୁ ଜଣାଯାଏ ରାଜକନିକାର ରାଜା ଦିନେ ଶିକାର କରିବାକୁ ଆସି ଦେଖିଲେ ଯେ ଗୋଟିଏ ସ୍ଥାନରେ ଏକ ବଗ ଏକ ଚିଲକୁ ମାଡ଼ି ବସିଛି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ, ଭାବିଲେ ଏ ସ୍ଥାନରେ ନିଶ୍ଚିନ୍ତ କିଛି ମହାତ୍ମ୍ୟ ଅଛି। ପରବର୍ତ୍ତୀ ସମୟରେ ରାଜା ଏଠାରେ ନିଜର ଗଡ଼ ନିର୍ମାଣ କରିବା ସହିତ ମନ୍ଦିର ନିର୍ମାଣ କରି ସେଥିରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ସ୍ଥାପନା କଲେ। ପରିବେଶ ତ ବହୁତ ସୁନ୍ଦର ଅଛି, ଚାରିଆଡ଼େ ସବୁଜ ସବୁଜିମା ଅଛି, କିନ୍ତୁ ଏସବୁ ଦେଖିଲା ପରେ ମନ୍ଦିର ଟିକିଏ ମୋତେ କ୍ଷୁବ୍ଧ ଲାଗିଲା ଯେ ଏ ମନ୍ଦିର ବିଷୟରେ ଯେଉଁ ଯେତିକି ବାହା ଯାହା ମୁଁ ଶୁଣିଥିଲି, କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ ଦେଖିଲି ଯେ ମନ୍ଦିରରେ ସେମିତି କିଛି ଉନ୍ନତିକରଣ ନାହିଁ। କିଛି ଉନ୍ନତି ହେଲେ ଏ ଜାଗାରେ ଆଉ ଟିକିଏ ଭଲ ହୁଅନ୍ତା। ଏହି ମନ୍ଦିରରେ ପୁରୀ ଜଗନ୍ନାଥ ମନ୍ଦିର ପରି ବାର ମାସରେ ତେର ପର୍ବ ଅନୁଷ୍ଠିତ ହୁଏ। ମାତ୍ର ପର୍ଯ୍ୟଟନ ବିଭାଗ ଅଣଦେଖା କରୁଥିବାରୁ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିନାହିଁ, ଫଳରେ ଆଜି ଯାଏ କୌଣସି ସରକାରୀ ଅନୁଦାନ ମଧ୍ୟ ପାଇପାରିନାହିଁ। ମନ୍ଦିରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛି। ସ୍ନାନ ପୂର୍ଣ୍ଣିମା ପାଇଁ ଥିବା ସ୍ନାନ ମଣ୍ଡପଟି ମରାମତି ଅଭାବରୁ ଭାଙ୍ଗିବାକୁ ବସିଲାଣି। ଚନ୍ଦନ ଯାତ୍ରା ପାଇଁ ଥିବା ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ଆବର୍ଜନା କୁଣ୍ଡରେ ପରିଣତ ହେଲାଣି। ଦୈନନ୍ଦିନ ଭୋଗ ପ୍ରସ୍ତୁତି ନିମନ୍ତେ ଏକ ପାକଶାଳାଟିଏ ନାହିଁ। ରାଜନଗର ରିଘାଗଡ଼ ଜଗନ୍ନାଥ ମନ୍ଦିର ହେଉଛି 300 ବର୍ଷ ତଳର ପୁରୁଣା ମନ୍ଦିର। ଆକୁ କନିକା ରାଜା ନିଜର ଗଡ଼ ତିଆରି କରିବା ସଙ୍ଗେ ସଙ୍ଗେ ମନ୍ଦିର ସ୍ଥାପନ କରିଥିଲେ, କିନ୍ତୁ ଏଇ 300 ବର୍ଷର ମନ୍ଦିରର କୌଣସି ରକ୍ଷଣାବେକ୍ଷଣ ନବଜାରୁ ଭାଙ୍ଗିରୁଜି ଗଲାଣି। ରାଜ୍ୟ ସରକାରଙ୍କୁ ନିବେଦନ, ଏ ମନ୍ଦିର ପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ ଆଉ ମନ୍ଦିରର ରକ୍ଷଣାବେକ୍ଷଣ କରନ୍ତୁ, ନହେଲେ ଏ ମନ୍ଦିର ଦିନେ ଇତିହାସ ପୃଷ୍ଠାରୁ ଲିଭିଯିବ। ଏହି ପୁରାତନ ମନ୍ଦିରକୁ ସରକାରୀ ଅନୁଦାନ ମିଳିଲେ ଏହା ତାର ଗାରିମା ବଜାୟ ରଖିପାରନ୍ତା। ଅବହେଳିତ ଅବସ୍ଥାରେ ପଡ଼ିରହିଛି 300 ବର୍ଷର ଐତିହ୍ୟ ରିଘାଗଡ଼ ଜଗନ୍ନାଥ ମନ୍ଦିର। ସରକାରୀ ଅବହେଳାର ଏକ ମୁକସାକ୍ଷୀ ପାଲଟିଛି ଏହି ମନ୍ଦିର। ଏହାର ପୁନରୁଦ୍ଧାର କରି ପର୍ଯ୍ୟଟନ ମାନ୍ୟତା ଦେବାକୁ ସାଧାରଣରେ ଦାବି ହୋଇଛି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ୍।